पे तुमको आम ओडिया मिडियम स्टडी की स्वागत आज सुबह सुभाष चंद्र बोसों पर सुंदर रचना यहाँ पूर्व जी चल सब्सक्राइब करना चैनल नुआ तो प्लीज सब्सक्राइब कर आरंभ कर आज रचना सुभाष चंद्र बोस प्रथम उपक्रम देश मातृपो के प्राण विसर्जन करते नेताजी सुभाष चंद्र बोस अन्यतम से सेजे सङ्ग्रामी जुवनेता भाव रे परिचित से सोच्नु भारतमतार योग्यतम सन्त पराधीन भारत को स्वाधीन गर्ने निमन्तेसी पिलादिन शपथ से नै सङ्ग्रेज म विरुद्धले स्वलोतोलनकी बहुबार जेल् जाइ त्याग ओ को କେହି ଭୁଲି ପାରିବେ ନାହିଁ ଯୁବନେତା ସୁବାସଙ୍କ ପରି ଜଣେ ସୁଯୋଗ୍ୟ ସନ୍ତାନକୁ ଜନ୍ମ କରି ଭାତ ମାତ୍ର ଧନ୍ୟା ହୋଇଛି ଏହାପରେ ଆମେ ଜାଣିବା ବର୍ଣ୍ଣନା ବିଷୟରେ ବର୍ଣ୍ଣନାରେ ଆମେ ଜାଣିବା ତାଙ୍କ ଜନ୍ମ ବିଷୟରେ ପରିବାର ବିଷୟରେ ଶିକ୍ଷା ଏବଂ କାର୍ଯ୍ୟ ବିଷୟରେ ଅଠରଶହ ସତ ମସିହା ଜାନୁଆରୀ ତେଇଶ ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ तर पिता का नाम जानकीनाथ बोस अ माता का नाम प्रभावती देवी तर पिता कटकर जन विशिष्ट वकिल प्रभावती प्रभाती जानकीनाथ बोषको समुदाय चौधटी सन्तन मध्य सुषन्द्र बोष हेर्छ नवम सन्त सुभाष चंद्र बोस, बोस ले जे मेधावी छात्र छ उनी सौ तेर् मसारा बङ्गिहार ओडाले द्वितीय स्थान लाभ करी ଉତ୍ତୀର୍ଣ୍ଣ ହୋଇଥିଲେ ପରେ ଆଇ ସି ଏସ୍ ପଢ଼ିବା ପାଇଁ ସୁଭାଷ ଚନ୍ଦ୍ର ବୋଷ ଲଣ୍ଡନ ଯାଇଥିଲେ ଉଣେଇଶହ କୋଡ଼ିଏ ମସିହାରେ ଆଇ ସି ଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ସୁଭାଷ ଚନ୍ଦ୍ର ବୋଷ ଚାହିଁଥିଲେ ଭାରତରେ ଉଚ୍ଚ ପଦବୀରେ ଚାକିରି କରିପାରିଥାନ୍ତେ ମାତ୍ର ସ୍ୱଦେଶ ପଛଳ ଓ ଜାତିପ୍ରାଣ সুবাস কোনসি সরকারি চাকরি কিংবা উচ্চ পদবীর মোহ আবদ্ধ যোগী শ্রী অরবি লা কণ পাই বড় হু না পাই বড় হু তা এই উক্তিটি গভীরভাবে প্রভাবিত করেছিল এই কথা কু সুভাষচন্দ্র বোস কাজে পরিণত করে দেখাই সুভাষচন্দ্র বোস লে জন জাতীয়পি বীর ଦୁର୍ଦ୍ଦର୍ଶ ଇଂରେଜମାନଙ୍କୁ ଏ ଦେଶରୁ ତଢ଼ିବାକୁ ହେଲେ ରକ୍ତାକ୍ତ ସଂଗ୍ରାମ ଆବଶ୍ୟକ ବୋଲି ସେ ମର୍ମ ମର୍ମେ ଅନୁଭବ କରିଥିଲେ ସେଥିପାଇଁ ଦୁପ୍ତକଣ୍ଠରେ ସେ କହିଥିଲେ ମୋତେ ରକ୍ତ ଦିଅ ମୁତୁମକୁ ସ୍ୱାଧୀନତା ଦେବି ତାଙ୍କର ତ୍ୟାଗ ନିଷ୍ଠା ଓ କାର୍ଯ୍ୟଦକ୍ଷତା ତାଙ୍କୁ ଜାତୀୟ ରଙ୍ଗମଞ୍ଚରେ ଜଣେ ଆଗଧାଡ଼ିର ନେତା ରୂପେ ମାନ୍ୟତା ଦେଇଥିଲା ସେଥିପାଇଁ ସେ ଉଣେଇଶହ ଅଠତିରିଶ ଓ ଉଣେଇଶହ ଅଣଚାଳିଶରେ ଦୁଇ ଦୁଇଥର ଜାତୀୟ କଂଗ୍ରେସର ସଭାପତି ପଦ ବି ବଣ୍ଟନ କରିଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲାବେଳେ ସୁଭାଷ ଚନ୍ଦ୍ର ବୋଷ ଉଣେଇଶହ ଏକଚାଳିଶ ମସିହାରେ ଛଦ୍ମବେଶରେ ଭାରତରୁ ଆଫଗାନିସ୍ତାନ ଚାଲିଯାଇଥିଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଆଜାଦ୍ ହିନ୍ଦ ଫୌଜ ସଂଗଠନ ସୁଭାଷଙ୍କ ଜୀବନରେ ସବୁଠାରୁ ଦୁଃସାହସିକ ଓ ସ୍ମରଣୀୟ ଘଟଣା ଏହାପରେ ସେ

ଜୟ ହିନ୍ଦ ଏଣୁ ସମସ୍ତ ତାଙ୍କୁ ନେତାଜୀ ନାମରେ ନାମିତ କରିଥିଲେ ସେହି ସୁଯୋଗ ସନ୍ତାନକୁ ହରାଇବାରେ ଭାରତର ଅପୂରଣୀୟ କ୍ଷତି ଘଟିଥିଲା ତାଙ୍କ ପରି ଜଣେ ଜନନାୟକ ନିର୍ଭୀକ ଜାତୀୟବାଦୀ ନେତା ଦେଶସେବକ ରାଷ୍ଟ୍ରନାୟକ ସେନାପତି ଏ ଯୁଗରେ ମିଳିବା କଷ୍ଟକର ସେହି ତ୍ୟାଗ ପୁତ ବରେଣ୍ୟ ଜୀବନେତାଙ୍କ ଆଦର୍ଶରେ ଆଜିର ଯୁବ ସମ୍ପ୍ରଦାୟ ଅନୁପ୍ରାଣିତ ହେବା ବିଧେୟ ଓଡ଼ିଶା ମାଟିର ଏହି ସୁଯୋଗ ସନ୍ତାନ ସର୍ବଦା ଆମ୍ଭମାନଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିଥିବେ ତୁମର ଭିଡ଼ିଓଟି କିପରି ମତାମତ ଦେବ ଭଲ ଲାଗିଲା ଗୋଟେ ଲାଇକ୍ କରିବ ଯେ ସବସ୍କ୍ରାଇବ୍ କର